ଭକ୍ତଗଣ, ଆଜି ଆସନ୍ତୁ ଆମେ ଦେଖିବା ମହାପ୍ରଭୁଙ୍କର ଆଳତି। ଆଳତି ଦର୍ଶନ କରିବା ମହାପ୍ରଭୁଙ୍କର। ଆଜି ଭକ୍ତଗଣ ମାନେ କିପରି ଭାବରେ ଆଳତି ଦର୍ଶନ କରିବା ପାଇଁ ଏ ଜାଗାରେ ଭିଡ଼ ହୋଇ ରହିଛନ୍ତି, ଆପଣମାନେ ଦେଖନ୍ତୁ। କେଉଁଭଳି ଭାବେ କୁନି କୁନି ପିଲା ଭକ୍ତମାନେ ଘଣ୍ଟକୁ ଧରିକି ଘଣ୍ଟ ନାଦ କରି ଚାଲୁଛନ୍ତି ଏବଂ କି ସୁନ୍ଦର ଦୃଶ୍ୟ ଇଏ ମହାପ୍ରଭୁଙ୍କର ଆଳତି ଦର୍ଶନ ଏହା। ଦେଖନ୍ତୁ, ଭକ୍ତଗଣ ମାନେ କିପରି ଭାବରେ କେତେ କେତେ ଭକ୍ତଗଣ ଆସି ଆଳତି ଦର୍ଶନ କରୁଛନ୍ତି। ତା ମଧ୍ୟରେ ଆମେ ଠାକୁରଙ୍କର ପୁରା ଭେଷ ଆପଣ ଦେଖିପାରୁଥିବେ। ନନାମାନେ ସବୁ ଠିଆ ହେଇଛନ୍ତି ଏବଂ ଆଳତି ଦର୍ଶନ କରିବା ପାଇଁ କିପରି ଭାବରେ ଲୋକ, ଇଏ ଆମ ବଡ଼ ଭାଇ ଗଲେ, ଆଉ ଆଳତି ଦର୍ଶନ କରିବା ପାଇଁ ଲୋକମାନଙ୍କର କୋଉଭଳି ଦେଖ ଜାମ୍ ରହିଛି। ସମସ୍ତେ ଆଳତି ଦର୍ଶନ କରିବା ପାଇଁ ବହୁତ ଅନେକ ବସିଛନ୍ତି, କିପରି ଭାବରେ ତାଙ୍କ ପାଖକୁ ଆଳତି ଯିବ ସେ ଦର୍ଶନ କରିବେ। ଏବଂ ସେଇ ଆଳତି ଦର୍ଶନ ଭିତରେ ମୋତେ ମିଳିଗଲା ମୋର ପ୍ରିୟର ବନ୍ଧୁ ମାମା ଏବଂ ତା ସହିତ କିଛି ଦେଖା ହେଇଗଲା। ତାପରେ ମୁଁ ତାକୁ ପଚାରିଲି, "ଆରେ, ତୋ ବର କୁଆଡ଼େ ଗଲା?" ସେ କହିଲେ, "ଦେଖ, ସେ ସେଠି ବସି କୀର୍ତ୍ତନ କରୁଛନ୍ତି।" ତ ଏବେ ମୁଁ ଏବେ ତାଙ୍କ ପାଖକୁ ଗଲି, ଦେଖିଲି ସେ କ'ଣ କରୁଛନ୍ତି। ତ ଏବେ ଯାଇକି ଦେଖିଲି, ପିଲାଟି କିଛି ଜାଣିନି, ପୁରା ଶାନ୍ତି ଶୃଙ୍ଖଳାର ଭାବରେ ସହିତ ବସି ଆମର ଭାଇମାନେ ସବୁ କୀର୍ତ୍ତନ କରୁଛନ୍ତି, ସେ ତାକୁ ବସିକି ଦେଖୁଛନ୍ତି। ପୁରା ଶାନ୍ତି ଶୃଙ୍ଖଳାର ଦେଖୁଛନ୍ତି। ଭାଇଟି ଆମର କିଛି ଜାଣିନି ଏବଂ ଠାକୁରଙ୍କ ପାଖରେ ସେ ପୁରା ମଗ୍ନ ହେଇଯାଇଛନ୍ତି। ଏମିତି ଠାକୁରଙ୍କୁ ତାଙ୍କର